ଡିମାଣ୍ଡରେ ଖୋଲୁଛି ଭୁଖାରୀ ପେଟ। ନ୍ୟୁଡ୍ କଲ୍ ଆପ୍ ଜରିଆରେ କରୁଥିଲା ଟଙ୍କା ରୋଜଗାର। ହନି ଟ୍ରାପ୍ରେ ପଡ଼ିଛନ୍ତି କି ବଡ଼ ବଡ଼ ଅଫିସର? ବ୍ଲାକ୍ମେଲ୍ କରି ଆଇଏସ୍ଆଇକୁ ଦିଆଯାଇଛି କି ଗୁପ୍ତ ତଥ୍ୟ? ସୁନ୍ଦରୀକୁ ମାଧ୍ୟମ କରି ଟଙ୍କା କମାଉଥିଲା ଆତଙ୍କୀ ଲିଙ୍କରେ ଯାଜପୁରରୁ ଗିରଫ ହୋଇଥିବା ସୟେଦ ଇସାନ ବୁଖାରୀ। ନ୍ୟୁଡ୍ ଭିଡ଼ିଓ କଲ୍ ପାଇଁ ଅନ୍ଲାଇନ୍ରେ ଯୋଗାଉଥିଲା ଯୁବତୀ, ଆଉ ଏଥିପାଇଁ ବୁଖାରୀ ସହ ସମ୍ପର୍କରେ ଥିଲେ ପାକିସ୍ତାନ ସହ ନେପାଳ, କାଶ୍ମୀର ଓ ଓଡ଼ିଶାର ଯୁବତୀ। କାଶ୍ମୀର ଠକ ବୁଖାରୀଙ୍କୁ ଦ୍ୱିତୀୟ ଦିନରେ ଜେରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବଡ଼ କଥା ହେଉଛି ବୁଖାରୀ ନିଜେ ଏକ ଆପ୍ ତିଆରି କରିଥିଲା। ଯେଉଁ ବ୍ୟକ୍ତି ଏହି ଆପ୍ ବ୍ୟବହାର କରି ନ୍ୟୁଡ୍ କଲ୍ରେ କଥା ହେବ ତାଠୁ ଟଙ୍କା କମିଶନ ରଖିବ ବୁଖାରୀ। ତେବେ ନିଜକୁ କେତେବେଳେ ପିଓମର ଅଧିକାରୀ ଓ କେତେବେଳେ ଡାକ୍ତର ଭାବେ ପରିଚୟ ଦେଇ ହନି ଟ୍ରାପ୍ ମାଧ୍ୟମରେ ଗୁପ୍ତ ତଥ୍ୟ ଆଦାୟ କରିବା ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ସେ ଆଇଏସ୍ଆଇ ସହିତ ଟଚ୍ରେ ଥିଲା। ଆଇଏସ୍ଆଇକୁ ଦୁଇଟା ଜିନିଷ ଦରକାର, ଆଇଦର ଆମର ଭାରତର ପ୍ରତିରକ୍ଷା ଡକ୍ୟୁମେଣ୍ଟ ଦରକାର କିମ୍ବା ପଇସା ଦରକାର। ଯେହେତୁ ଏ ଦୁଇଟା ଯାକ ଜିନିଷ ପାଇଁ ସେ କ'ଣ କରୁଥିବ ନା, ଯେଉଁମାନେ ଧରନ୍ତୁ ଏଇ ହନି ଗୋଟେ ଡେଟିଂ ଆପ୍ ଯାହା ସେ କରିଥିଲା ସେଥିରେ ଧରନ୍ତୁ କିଛି ଗୋଟେ ଲୋକ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବା ଡିଫେନ୍ସ ଅର୍ଗାନାଇଜେସନର ଅଫିସିଆଲ ଯେମିତି ଏଚ୍ଏଲ୍ରେ କିମ୍ବା ଡିଆର୍ଡିଓର, ଏଥିରୁ ଯଦି କିଛି ଗୋଟେ ଲୋକ ମାନେ ତାଙ୍କ ଟ୍ରାପ୍ରେ ପଡ଼ିଥିବେ ତାହେଲେ ଗୁଡ଼ାଏ ଜିନିଷ ପ୍ରତିରକ୍ଷା ଡକ୍ୟୁମେଣ୍ଟ ତାଙ୍କ ପାଖକୁ ଚାଲିଯାଇଥିବ ଆଇଏସ୍ଆଇଏଲ୍ ପାଖକୁ। ସେପଟେ ଦ୍ୱିତୀୟ ଦିନରେ ଆଜି ଏସ୍ଟିଏଫ୍ କାର୍ଯ୍ୟାଳୟରେ ବୁଖାରୀକୁ ଜେରା କରୁଛନ୍ତି ଆଇବି ଓ ଏସ୍ଟିଏଫ୍। ଏହାରି ଭିତରେ ବୁଖାରୀର 9 ବ୍ୟାଙ୍କରେ ଆକାଉଣ୍ଟ ଥିବା ତଥ୍ୟ ସାମ୍ନାକୁ ଆସିଛି। ଏହି ଆକାଉଣ୍ଟଗୁଡ଼ିକ ଜରିଆରେ ହୋଇଛି କୋଟି କୋଟି ଟଙ୍କାର କାରବାର। ତେବେ ଏହି ଟଙ୍କା କାହାଠୁ ଆସିଛି ଓ କାହାକୁ ପଠାଯାଇଛି ସେ ନେଇ ଛାନଭିନ୍ କରୁଛି ଏସ୍ଟିଏଫ୍। ବିଭିନ୍ନ ରାଜ୍ୟରେ ବୁଖାରୀ ବିବାହ କରିଥିବା 7 ମହିଳାଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ସେମାନଙ୍କଠାରୁ ବୁଖାରୀ ବିଷୟରେ ଅଧିକ ତଥ୍ୟ ହାସଲ ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।